ବାବୁଶାନ ତାହେଲେ ଧନୀ ବନିଗଲେ ନା? ଯେ ଓଡ଼ିଶାରେ ଓଡ଼ିଆ ସିନେମା ଏମିତି ବିଜନେସ୍ କଲା ଯେ ହିନ୍ଦୀ ସିନେମାକୁ ବିଟ୍ କଲା, ସେଇଟା ସବୁଠୁ ବଡ଼ କଥା। ବାବୁଶାନ ନ କରିଥିଲେ କଣ ସିନେମା ଚାଲିଥାନ୍ତା? ମାନେ ଗୋଟେ ଅଜଣା ବିଶ୍ୱାସରେ ଆଗେଇ ଗଲେ। ଅଜଣା ବିଶ୍ୱାସ ନେଇ, ସ୍ତ୍ରୀର ବିଶ୍ୱାସରେ ଆଗେଇ ଗଲି। Okay. Aparajita Mohanty ବା ଆପଣଙ୍କ ମାମା କହିଲେ ଯେ ମତେ ନେଇକିରି ଏତେ ବର୍ଷ ହେଲା କି ଏକ୍ସପେରିମେଣ୍ଟ ହିଁ କରିନଥିଲି। ମାନେ ମାମା କହିବି, ଅଳସୁଆ ହେଇଯାଇଛି। ଆମେ ଶୁଣିଥିଲୁ ଯେ ମଝିରେ ଆପଣଙ୍କ ବହୁତ ଦେହ ଖରାପ ହେଇଥିଲା। ବହୁତ ବଦଭ୍ୟାସ ଯୋଗୁଁ ମୁଁ ଆଡମିଟ୍ ହେଇଥିଲି। ବାବୁଶାନ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅନେକ ଲୋକ ଏଇ ସମୟରେ ଆପଣଙ୍କ ଉପରେ ଈର୍ଷା କରୁଥିବେ ନା ଖୁସି ହଉଥିବେ? ଭାରି କମ୍ପ୍ଲିକେଟେଡ୍ ପ୍ରଶ୍ନଟେ ପଚାରିଦେଲେ ଆପଣ। ସେ ଲୋକଙ୍କର ପ୍ରଶ୍ନ ଯେ ଅପରାଜିତା ଆଉ ବାବୁଶାନ ଅଲଗା ଅଲଗା କାହିଁକି ରହୁଛନ୍ତି? ତୃପ୍ତିଙ୍କୁ ଦେଖିଲେ ଲାଗେ ଜଣେ ସଫିଷ୍ଟିକେଟେଡ୍, ଶାନ୍ତ, ପାଠ ପଢୁଆ ଝିଅଟେ। ସେ ବାଳୁଙ୍ଗା ସହିତ କାହିଁ ବାହା ହେଲେ? ସେ I love you କହିଦେଲା, ମୁଁ ହଁ କହିଦେଲି, ବାହା ହେଇଗଲୁ ଆମେ। ଯେ ଆପଣ କୋଉ ହିରୋଇନକୁ କମ୍ଫର୍ଟେବଲ କାମ କରିବା ପାଇଁ? ଆପଣ କହିଲେ, ଯିଏ ତା ମାଆକୁ ନେଇକି ଆସେନି, ତା ସହିତ କମ୍ଫର୍ଟେବଲ। ସେତେବେଳେ କ'ଣ କହିଦେଇଥିବି କହିଦେଇଥିବି।